ଟଙ୍କା ଦେଲା ପରେ ଧରାଛୁଆଁ ଦେଉନାହାନ୍ତି ମହିଳା। ବଲାଙ୍ଗୀର ସହରର ଜଣେ ମହିଳା ବିଭିନ୍ନ ଲୋକଙ୍କ ଠାରୁ ଟଙ୍କା ଧାର ନେଇ ଆଉ ଫେରାଉ ନାହାନ୍ତି। ଟଙ୍କା ମାଗିଲେ ଧମକ ଚମକ ଦେଉଥିବା ନେଇ ଜଣେ ମହିଳା ଜଣେ ଯୁବକ ଏସ୍ପି ଅଫିସକୁ ଅଭିଯୋଗ କରିବାକୁ ଆସିଥିଲେ। ବଲାଙ୍ଗୀର ଖୁଜେନପାଲିର ଚନ୍ଦନା ପରମାନିକ ଓ ଟିଟଲାଗଡ଼ ଶେଖ ବସିର ବଲାଙ୍ଗୀର ଏସ୍ପି ଅଫିସକୁ ଆସି ଅଭିଯୋଗ କରିଥିଲେ। ବଲାଙ୍ଗୀରର ସାଇନା ବେଗମ ନାମକ ଜଣେ ମହିଳା ଚନ୍ଦନାଙ୍କଠାରୁ 6 ଲକ୍ଷ ଟଙ୍କା ଓ ଶେଖ ବସିରଙ୍କ ଠାରୁ 1,99,000 ଟଙ୍କା ନେଇ ଆଉ ଫେରାଉ ନଥିବା ଉଭୟ ଅଭିଯୋଗ କରିଛନ୍ତି। ପୋଲିସ ଥାନାରେ ଅଭିଯୋଗ କଲା ପରେ ମଧ୍ୟ ଏନେଇ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାରୁ ସେମାନେ ଏସ୍ପିଙ୍କ ପାଖକୁ ଆସିଥିବା କହିଛନ୍ତି। ମୁଁ ଦେଇଥିଲି କେସ୍ ଥାନାରେ, ଏଫ୍ଆଇଆର୍ ଦେଇଥିଲି ସାଇନା ବେଗମ ନାଁରେ, ଆଉ ସେମାନେ ବି ବିଲକୁଲ ନି ଶୁଣିଲେ ଆଉ କେସ୍ କେ କୋର୍ଟରେ ଦେଇଦେଲେ, ବିଲକୁଲ ଧ୍ୟାନ ନି ଦେଲେ। ତାଙ୍କ ପାର୍ଟି ପଲିଟିକ୍ସ ବାଲେ ତାଙ୍କର ସାଙ୍ଗେ ତାଙ୍କରିଥିରେ ସପୋର୍ଟିଂ କରୁଛନ୍, ଆଉ ସେ ମେଡ଼ିକାଲ ବୋଲିକିରି ମନୁ 6 ଲକ୍ଷ ଟଙ୍କା ନେଇଗଲା। ଗ୍ରୁପ ବି 40 ମାଇଜିନ୍ଟା ମାଇଜିନ୍ ଉଠେଇଛେ, ଆଉ ଗ୍ରୁପ୍ର ମାଇଜିନ୍ମାନଙ୍କୁ ବି ହଇରାଣ କରୁଛେ। ଆଉ ମୋର ମୋତେ କହିଲେ 6 ଲକ୍ଷ ଟଙ୍କା ମେଡ଼ିକାଲ ପ୍ରୋବ୍ଲେମ୍ ଅଛି ବୋଲି ନେଲେ, ଆଉ ଆଜି ଦେମି କାଲି ଦେମି ବୋଲିକି ଦେବାର ନି, ଯେତେବେଳେ ଗଲେ ଝଗଡ଼ା ଝାଟି କରୁଛନ୍, ଆଉ ମାଡ଼ ଧର ବି ଲାଗିଲେ ମନ ବେଲେ। ମୁଇଁ ଚାହୁଁଛେ କି ଏସ୍ପି ପାଖେ ଆସିଛୁ ଏଇଟା ଆମେ, କି ସେ ଆଜ୍ଞା ଆମର କଥା ଶୁଣୁନ୍, ଆଉ ସେ ତାଙ୍କୁ ଡାକି କରି ଆମର ପଇସା ଟିକେ କେନ୍ତା କରିକି ଆଜ୍ଞା ମେଡ଼ିକାଲ ବିଲ୍ ମେଡ଼ିକାଲ ପ୍ରୋବ୍ଲେମ୍ ବୋଲିକିରି ମାଗିଥିଲେ ସେ। ହଁ ଧମକ ଚମକ ଦେଉଛନ୍, ଆଉ କାଁ କରବା, ପୋଲିସ କିଏ କିଛି ନି କରିପାରେ, ଆମର ସାଙ୍ଗେ ପାର୍ଟି ପଲିଟିକ୍ସ ବାଲେ ଅଛନ୍ ଆମ ସମାଜରୁ, ଏନ୍ତା ସେନ୍ତା ବୋଲିକିରି ଆମକେ ଧମକି ମାରୁଛନ୍, ତମେ କିଛି ନି କରିପାର। ଏଇଟା ମୋର ତ ହେଲା ନ ମେ ମାସେ ଦେଇଥିଲି ପଇସା ତାଙ୍କୁ, ଆଉ ଏବେ ତ ନି ଦେବା, ଲାଷ୍ଟ ଏବେ କେସ୍ କରିଥିଲି ମଝିରେ, ହେଲା ନ 2 ମାସେ ହେଇଗଲା। ବେଟି କା ନାମ ହେ ନସରିନ ବିବି ଔର ମା କା ନାମ ହେ ସାଇନା ବେଗମ। ପାପା କା ନାମ ଉତନା ନହିଁ ପତା ମେରେକୋ, ବଟ ୟେ ଲୋଗ କହାଁ ସେ ଆଏ ହେ? ୟେ ଲୋଗ ପ୍ରପର ୟହିଁ କେ ହେ, ମତଲବ ବଲାଙ୍ଗୀର କେ ହି ହେ, ନହିଁ ଜାନତା ମୁଁ। रेलवे स्टेशन के, रेलवे क्वार्टर के पास रहते, रेलवे स्टेशन के पास। ओके।